ଲଗାଣ ବର୍ଷାରେ ଜଳବନ୍ଦୀ ଅଧା ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ସ୍ଥିତି ସବୁଠୁ ସଙ୍ଗୀନ। ଜଳମୟ ମାଲକାନଗିରି ଗଜପତିରେ ଧୋଇଗଲା ବ୍ରିଜ, ବିପଦ ଉପରେ ବିପଦ, ଗୁରୁବାରଠୁ ଆଉ ଏକ ଲଘୁଚାପ। ପାଣିଘେରରେ ମାଲକାନଗିରି, ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ଲାଗି ରହିଥିବାରୁ ମାଲକାନଗିରି ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ। ବିଭିନ୍ନ ପୋଲ ଉପରେ ପାଣି ଚାଲୁଥିବା ଯୋଗୁଁ ଯାତାୟତ ଠପ୍ ହୋଇଯାଇଛି। 326 ନମ୍ବର ଜାତୀୟ ରାଜପଥର ପୋଟେରୁ ପୋଲ ଉପରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ସେପରି କାକୁରୁକୋଣ୍ଡା NV90 NV96 ତଳୁଆ ପୋଲ ଉପରେ ମଧ୍ୟ ବନ୍ୟା ଜଳ ଚାଲୁଛି। ବାଙ୍ଗାମ ନଦୀ ପୋଲ ଉପରେ ଏବେ ବି 2 ଫୁଟ ପାଣି ପ୍ରବାହିତ ହେଉଛି, ଫଳରେ ଜୟପୁର ଏବଂ ମାଲକାନଗିରି 326 ନମ୍ବର ଜାତୀୟ ରାଜପଥରେ ଯାତାୟତ ବନ୍ଦ ରହିଛି। ରୁ ହଉ କି 37 ହଉ କି 90 ନମ୍ବର ବ୍ରିଜ୍ ହଉ, କାକୁରକୋଣ୍ଡା ବ୍ରିଜ୍ ହଉ, ଯାହା ଉପରେ ମାନେ କଣ୍ଟିନ୍ୟୁ ଗୋଟେ ଦିନ ବର୍ଷା ହେଲେ ପ୍ରାୟ ବ୍ରିଜ୍ ଉପରେ 2-4 ଫୁଟର ପାଣି ଯାଉଛି, ଯାହାଫଳରେ 2 ସାଇଡ଼୍ରେ ମାନେ କୌଣସି ଗାଡ଼ି ଯାତାୟାତ ପାଇଁ ପୁରା ପୁରା ବନ୍ଦ ହେଇଯାଇଛି, ଯାହାଫଳରେ ଦରଦ ମାନେ ପ୍ରତ୍ୟେକ ଜିନିଷର ଦରଦାମ ବୃଦ୍ଧି ହେଇଯାଉଛି। କିଛିଟା ଜାଗାରେ ପାଣି ଓଭରଫ୍ଲୋ ହେଉଛି, ଆମେ ସେଥିପାଇଁ ସମସ୍ତ ଜିଲ୍ଲା ପ୍ରଶାସନ ସତର୍କ ଅଛନ୍ତି ଏବଂ ସବୁ ଜାଗାକୁ ସଜାଗ କରିକି ଦେଖୁଛୁ କେମିତି କୌଣସି ଜାଗାରେ କିଛି ଘଟଣା ନ ଘଟେ। ପୋଟେରୁ ନଦୀର ବନ୍ୟା ବର୍ତ୍ତମାନ ଏଠି ଗାଁ ଭିତରକୁ ପଶି ସାରିଲାଣି ଏବଂ ଏଇ ପଛ ତଳ ସାହିରେ ପାଖାପାଖି 15 ଘର ଅଛନ୍ତି, 15 ଘର ପୁରା ବୁଡ଼ି ସାରିଲାଣି। ଏଇ ଯଦି ପରିସ୍ଥିତି ସୁନସୁଧରେ ବର୍ଷା ପୁଣି ଯଦି ହେବ ତାହେଲେ ବିଗତ ଦିନରେ ମଧ୍ୟ ଯେମିତି ହେଇଥିଲା ପୁରା ପୋଟେରୁ ଗାଁ ବୁଡ଼ି ଯାଇଥିଲା ସେହିପରି ପରିସ୍ଥିତି ମଧ୍ୟ ଆସିବାକୁ ପଡ଼ିବ। ଲୋକଙ୍କୁ ଯେମିତି ସୁରକ୍ଷିତ ରହିବେ, ତାଙ୍କର ଧନ ସମ୍ପତ୍ତି ସୁରକ୍ଷିତ ରହିବ ସେଇଟା ପ୍ରତି ପ୍ରଥମେ ଧ୍ୟାନ ଦିଅନ୍ତୁ। ବାକି ଯାତାୟତ ବନ୍ଦ ହୋଇଯାଇଛି, ଶହ ଶହ ଗାଡ଼ି ଘୋଡ଼ା ଠିଆ ହୋଇକି ରହିଛି। ଲଗାଣ ବର୍ଷା ଯୋଗୁଁ ଗଜପତି ମୋହନାରେ ସ୍ଥିତି ବେହାଲ, ବର୍ଷାରେ ଧୋଇ ହୋଇଯାଇଛି ଅସ୍ଥାୟୀ ପୋଲ ଏବଂ ରାସ୍ତା, ଫଳରେ 3 ଗାଁର 3000 ଲୋକେ ଜଳବନ୍ଦୀ। ଗଜପତି ଜିଲ୍ଲା ପାଲାଖେମୁଣ୍ଡି କେରାଣ୍ଡି ଡାଳିମପୁର ବ୍ରିଜ୍ ନିର୍ମାଣ କାମ ଚାଲିଥିବାରୁ ଅସ୍ଥାୟୀ ରାସ୍ତା ସହ ପୋଲ ନିର୍ମାଣ ହୋଇଥିଲା, ତେବେ ପ୍ରବଳ ବର୍ଷା ଯୋଗୁଁ ଏହି ଅସ୍ଥାୟୀ ପୋଲ ଏବେ ଧୋଇଯାଇଛି। ସେପଟେ ସାମ୍ନାକୁ ଆସିଛି ଜଳସମ୍ପଦ ବିଭାଗର ଅପାରଗତା, ଦୁର୍ବଳ ନଦୀବନ୍ଧ ଯୋଗୁଁ ଚିନ୍ତାରେ ନଦୀକୁଳିଆ ଗ୍ରାମବାସୀ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଚିତ୍ର। ଜିଲ୍ଲାର 3 ନଦୀବନ୍ଧ ଏବେ ଅତି ଦୁର୍ବଳ ଅବସ୍ଥାରେ। ଜିଲ୍ଲାରେ ବନ୍ୟା ଅଞ୍ଚଳ କୁହାଯାଉଥିବା ମାର୍ଶାଘାଇ, ଗରଦପୁର, ପାଟକୁରା, ପଟାମୁଣ୍ଡାଇ, ଆଳି ଆଦି ବ୍ଲକ ପ୍ରତି ବିପଦ ଦେଖାଦେଇଛି। ହଉଛି କେହି ପ୍ରଶାସନ ଆର ମୁଣ୍ଡ ଖେଳଉନାହାନ୍ତି, ଯାହାକୁ ଦେଲେ କଣ୍ଟାଡ଼ି ସେ ଖାଇ ମାରି ଖାଇଲା। ଆପଣମାନେ କେତେ ବହୁତ ଭୟଭୀତ ହେଉଛି, କେତେ ଦିନ ପାଣି ଛାଡ଼େନି ଆପଣମାନେ? ଆମେ ଏମିତି 10 ଦିନ 12 ଦିନ 8 ଦିନ ଏମିତି ବି ପାଣି ଛାଡ଼େନି। ଆମେ ଉପର ସେ ଯେଉଁ RI ଅଫିସ ଢିଏରେ ଆମେ ଆସିକିରି ଗାଈ ଗୋରୁ ଧରିକି ଆମେ ରହୁ, କିଛି ସୁଧାର ନାହିଁ। କେବଳ ଏତିକି ମାନ୍ୟବର ବିଧାୟକ ତିଆରି କରିଛନ୍ତି, ପ୍ରତ୍ୟେକ ଗାଁରେ 5 ଦଳ ତିଆରି କରିଛନ୍ତି କେବଳ ତାଙ୍କ ଚିହ୍ନରେ ଭୋଟ ଯିବା ପାଇଁ, ପରସ୍ପର ପ୍ରତି କେବଳ ଆକ୍ଷେପମୂଳକ କଥା କହିକି ଯାଇ ତାଙ୍କ ପାଖରେ ପହଞ୍ଚିବେ, ଯେମିତି ଗାଁର କୌଣସି ସମସ୍ୟା ନଯିବ ଏଇ ପ୍ଲାନ୍ କରି ସେଇଥିପାଇଁ ଆଜି ଏ ଦୁରାବସ୍ଥା ଲୋକମାନଙ୍କର। ଲଗାଣ ବର୍ଷାରେ ବେହାଲ ଜଗତସିଂହପୁରର କେନାଲ ବନ୍ଧ, ଅସରାଏ ବର୍ଷାରେ କେନାଲରେ ପାଣି ଆସିବା ଯୋଗୁଁ ବନ୍ଧ ଭାଙ୍ଗି ବୁଡ଼ିଲା ଚାଷ ଜମି, ନଷ୍ଟ ହେଲା ଧନ ଜୀବନ। ରଘୁନାଥପୁର ଏବଂ ବିରିଡ଼ି ବ୍ଲକର 20 ଗାଁ ଏବଂ 200 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ଚାଷୀ ଜଳସେଚନ ବିଭାଗକୁ ଦାୟୀ କରୁଥିବା ବେଳେ ମୂଷା ଗାତ କରିବା ଦ୍ୱାରା ଏଭଳି ଘଟଣା ଘଟିଥିବା ସଫେଇ ଦେଇଛନ୍ତି ଜଳସେଚନ ବିଭାଗ ଯନ୍ତ୍ରୀ। ଘାଇ ହେବାର ମୁଖ୍ୟ କାରଣ ମୂଷା ଗାତ, ଯେଉଁଟା ଜାଣି ହୁଏନି ହଠାତ୍, ସେଥିପାଇଁ ଘାଇ ହେଇଯାଇଛି ଆଉ। ଆମର ମିଟିଂ ହେଇଛି, ଆମ ଲୋକମାନେ ବି ସବୁ ବୁଲିଛନ୍ତି କେନାଲ, ସେଥିରୁ କି ଜଣାପଡ଼ିନି, ପାଣି ଆସିଲା ପରେ ଜଣାପଡ଼ିଲା ଆଉ। ନାଇଁ ସେମିତି ଘଟଣା ଦୁର୍ଘଟଣା ତ ଏଡ଼େଇ ଦେଇ ହେବନି, ଆମେ ସତର୍କ ରହିବୁ ଆଉ। ତଳି ପଡ଼ିଥିଲା ଇଏ କେନାଲ ଘାଇ ଦ୍ୱାରା, ତଳି ଟିକେ ବାଲି ଚରି ଯାଇଛି, ଚାଷୀମାନଙ୍କର ଯେଉଁ ପ୍ରକାର କ୍ଷୟକ୍ଷତି ହେଲା, ବର୍ତ୍ତମାନ ଚାଷ ସମୟ ତଳି ବର୍ତ୍ତମାନ ପକେଇ ହେବ ନାହିଁ, ବର୍ତ୍ତମାନ ଚାଷ ଜମି ଏକା ଜଳମଗ୍ନ। ମୂଷା ଘଳିଆଟା ସେଇଟା ତ କହିହେବ ସେମାନେ ଗୋଟେ ପ୍ଲି, କିନ୍ତୁ ଘଟଣା ହେଉଛି ପ୍ରତିବନ୍ଧ ତାଙ୍କର ମାନେ ପାଣି ଛାଡ଼ିବା ପୂର୍ବରୁ ଯାଞ୍ଚ କରାଯାଇଥାନ୍ତା। ଗୋଟିଏ ଲଘୁଚାପ ବର୍ଷାକୁ ନେଇ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଥିବା ବେଳେ ଗୁରୁବାରରୁ ଲଘୁଚାପ ପ୍ରଭାବରେ ଅଧାରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।